ଆଜି ରାସ୍ତା ରୋକର କାରଣ ହେଉଛି ଆମର ସ୍କୁଲ, ଆମ ଶିମିଳି ସାହି ପ୍ରାଇମେରୀ ସ୍କୁଲର ଖେଳ ପଡ଼ିଆରେ କିଛି ଲୋକ ଜବରଦସ୍ତରେ ଅଛନ୍ତି, ଜବରଦଖଲ ଦଖଲ କରି ରହୁଛନ୍ତି। ଆମେ ତହସିଲଦାରଙ୍କ ଉପସ୍ଥିତିରେ, RIଙ୍କ ଉପସ୍ଥିତିରେ ଚିହ୍ନଟ କରାହେଲା ଏବଂ ତାର ଚାରିପାଖରେ ଆମେ କିଛି ବାଡ଼ାବନ୍ଦୀ ବି କଲୁ ଏବଂ ତହସିଲଦାରଙ୍କୁ ସେ ପଡ଼ିଆ ଭିତରୁ ଉଠାଇବା ପାଇଁ ତହସିଲଦାର ADM ଥାନାଙ୍କ ଗଚରାର୍ଥେ ଆମେ ଜଣାଇଲୁ। କିଛି ଆକ୍ସନ୍ ନ ହେବା ଫଳରେ ଆମେ ବାଧ୍ୟ ହୋଇ ରାସ୍ତାରୋକ କରୁଛୁ। ଏଇଟା ଦୁଃଖ ଲାଗୁଛି ଯେ ପ୍ରଶାସନ ସାଇଲେଣ୍ଟ ରହିଛି ଏବଂ ଆମେ ଯେଉଁ ରାସ୍ତାରୋକ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ମାସ୍କ ପରିଧାନ କରି ସାନିଟାଇଜର ବ୍ୟବହାର କରି ଆମେ ରାସ୍ତାରୋକରେ ଅଛୁ। ଆଉ ଯେପର୍ଯ୍ୟନ୍ତ ଏଠୁ ଆମର ଜବରଦଖଲ ଉଚ୍ଛେଦ ହେବ ସେପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକରେ ବସିବୁ।